ମତେ ବ୍ଲାକମେଲ୍ କାଇଁ କରୁଛ? ମୁଁ ତତେ ବ୍ଲାକମେଲ୍ କାଇଁ କରୁଛି ଜାଣିଛୁ? କାରଣ ମୁଁ ତତେ ଭଲ ପାଏ, ଆଉ ସେ ମୋଫ ଝିଅଟା ତତେ ଘୃଣା କରିବ। ଏ ଫଟୋ ଖାଲି ଉର୍ମିଲା ପାଖରେ ନୁହଁ, ବିକାଶ ପାଖରେ ମଧ୍ୟ ପହଞ୍ଚି ସାରିଛି। ବିକାଶ ଆଉ ସେ ମଫର ବାହାଘର ନିଶ୍ଚୟ ହବ। ତୁ ଯଦି ଏଥିରେ କବାବରେ ହଡ଼ିବନୁ, ଫାଷ୍ଟ ତତେ ସୁଟ୍ କରିବି, ତାପରେ ସେ ମଫକୁ, ତାପରେ ସେ ବିକାଶକୁ, ଶେଷରେ ମୁଁ ନିଜେ ମରିଯିବି। ଚାରି ଚାରିଟା ମର୍ଡର ହବ। ଟାଇମ୍ କାଇଁ ମୋ ସାଙ୍ଗରେ କଥାବାର୍ତ୍ତା କରିବାକୁ ଭୁଲିଗଲୁ? ନାଇଁ, କାହା ପାଇଁ ଯିବୁ ତୁ? ମାରିଦେବି ତତେ। ବେଇମାନ, ତୁ ଜାଣିଛୁ ମୁଁ ଉର୍ମିଲା କେତେ ଭଲ ପାଏ, ସବୁ ଜାଣି ମଧ୍ୟ ତୁ ମୋ ସାଙ୍ଗରେ ଆଜି ଖେଳ ଖେଳୁଛୁ। ମାରିଦେବି ତତେ, ଜୀବନରୁ ମାରିଦେବି ତତେ। ତୁ ଭାବନା ଜୁଲି ଖାଲି ଗୋଟେ ଡ୍ୟାନ୍ସର, ସି ଇଜ୍ ଏ ସୋସିଆଲ ୱାର୍କର, ଜାଣିଛୁ? ଆଜିକାଲି ସମାଜରେ ଯେତେ ସେକ୍ସ ରାକେଟ୍ ଚାଲିଛି, ମୁଁ ତାକୁ ପ୍ଲାନ୍ କରିଛି ସେ ବାର୍ରେ, ସେଇସବୁର ସନ୍ଧାନ କରିବା ପାଇଁ, ସେଇସବୁର ସନ୍ଧାନ କରିବା ପାଇଁ। ଏବେ ଆମ ତୁ କହିପାରିବ ତୋ ଉର୍ମିଲା ଖାଲି ତୁ ରଖି ଜୁଲିକୁ ମୋତେ ଦେଇପାରିବୁ? ପାର୍ଟନର୍ସ କ'ଣ ଦେଖୁଛ? ଦୁଇ ଜଣ ଭିତରେ ଭଳି ତ ମଜା ଲାଗୁଛି। ବିକାଶ ଭାଇ ମନା କରିଛନ୍ତି, ସେଥିପାଇଁ ଆମେ ଭିଡ଼ିଓ ରଖୁଛୁ। ଚାରି ଚାରିଟା ମର୍ଡର ହବ। କ'ଣ ମା, ଯା ତାକୁ ନେଇକି ଯା। No, no, no.